ସିଲି ତାଙ୍କର ବାଛିବା ଆରମ୍ଭ କରିଦେଲେ। ଏତିକ ଲାଗିବ ଏଇନେ 4 ଘଣ୍ଟା। ସକାଳୁ ସକାଳୁ ଭାଇ ଆମର ଶାଗ ନେଇକି ଆସିଛନ୍ତି, ମାନେ ବିକ୍ରି କରିବା ପାଇଁ ଛୁଞ୍ଛୁଣିଆ ଶାଗ ସକାଳୁ ନେଇକି ଆସିଛନ୍ତି। ଇସୁ ଆଣ ଶାଗ, ଶାଗ ଆଣ, ଶାଗ ଦିଅ, ଆଉ ଆଣିବ ସେ ଗୋଟେ ରଖିବା। ଆଉ ସେଇ ଗୋଟେ ରଖିବା। ଇସୁ ନେଇଯା, ମାମାକୁ ଦେଇଦେବ, ନା ମାଆକୁ ଦେଇଦେବ, ନେଇଯା ମାଆକୁ ଦେଇଦେବ, ନେଇଯା। ଫୋପାଡ଼ନ୍ତି ଯୋଉ ବୋଉଠୁ ବିଲ ଶାଗ ଔଷଧ ଔଷଧ ପଡ଼ୁଛି, ଆଉ ଘାସ କୁଟା କିଛି, ଘାସ କୁଟା ପୋକ କିଛି ଚାଷ ହଉଛି, ନହେଲେ ଏତେ ଶାଗ କୋଉଠୁ ଆସିବ ବିକ୍ରି ହବାର? ଖାଲି ଖାଲି ଛୁଞ୍ଚୁନିଆ ଇସୁ ଯା, ପଇସା ନେଇ ଆସିବ, ଇସୁ ଯା, ପଇସା ନେଇ ଆସିବ, ଯା ପଇସା ନେଇ ଆସିବ। ଆଉ ସାଙ୍ଗମାନେ ଏବେ ଯେଉଁ ଶାଗ ରହିଲା ଛୁଞ୍ଚୁନିଆ ଶାଗ, ସିଲି ତାଙ୍କର ବାଛିବା ଆରମ୍ଭ କରିଦେଲେ। ଏତିକ ଲାଗିବ ଏଇନେ 4 ଘଣ୍ଟା, 4 ଘଣ୍ଟା ଲାଗିବ ବାଛିବା ପାଇଁ। ଛୁଞ୍ଚୁନିଆ ଶାଗ ଖାଇବାଟା ଭଲ, ଖାଇବାକୁ ଯେତିକି ଭଲ ବାଛିବାଟା ସେତିକି କଷ୍ଟ, ଖାଇବାଟା ଯେତିକି ଭଲ ବାଛିବାଟା ସେତିକି କଷ୍ଟ। ଟିକି ଟିକି ଶାଗ ଆଉ ବହୁତ ଗୁଡ଼ିଏ ଶାଗ, ସେ ଯେତେଟା ଶାଗ ତମେ ଜାଣିଛ ସେତେଟା ଦେ, ସେତେ ଥର ବାଛିବ। ରାଜନୀ ଏଇଟା କେତେ ଥିବ, 1000 ଶାଗ ଥିବ, ତ 1000 ଥର ଛିଡ଼ିବ। ଅଲଗା ଶାଗ କ'ଣ ଏମିତି ଖୁଟି ଦେବ, ଖୁଟି ଦେବ, କେଉଁଠି ଅଛି ନାହିଁ, ଗୋଟି ଗୋଟି ଏ ସବୁଯାକ ଶାଗର ଡେମ୍ପ ଛୁଣ୍ଡିବାକୁ ପଡ଼ିବ, ସେଇ ଲାଗି ଚିଡ଼ା ଲାଗେ, ମାନେ ଚିଡ଼ା ଲାଗେ କ'ଣ ବହୁତ ସମୟ ଲାଗେ, ମାନେ ଯେତେଟା ଯେତେଟା ପତ୍ର ସେତେଟା ଡେମ୍ପ ଛୁଣ୍ଡିବାକୁ ପଡ଼ିବ। ଆଉ ଯଦି ଡେମ୍ପ ରହିଯିବ ଶାଗରେ ଖାଇବାକୁ ଭଲ ଲାଗିବନି। ଆସିଲି ତାଙ୍କର ବାଛିବା ଆରମ୍ଭ କରିଦେଲେ, ଛୁଞ୍ଚୁନିଆ ଶାଗ, ଛୁଞ୍ଚୁନିଆ ଶାଗ ଏ ଛୁଞ୍ଚୁନିଆ ଶାଗ କିଛି ପଡ଼େନା, ନା ଖାଲି ଛୁଞ୍ଚୁନିଆ ଶାଗ ହବ, ଆଉ କିଛି ଶାଗ ନାହିଁ ତାଦେହରେ ପଡ଼ିବା ପାଇଁ। ଆର ମଞ୍ଜି କେମିତି ହୁଏନି, ବୁଢ଼ା ହେଲେ ମଞ୍ଜି କ'ଣ ହଉଥିବ? ହଁ ମଞ୍ଜି ଛୁଞ୍ଚୁନିଆ ଶାଗର ମଞ୍ଜି ଆଜି ପର୍ଯ୍ୟନ୍ତ ମୁଁ ଦେଖିନି, ସିଲି ଦେଖିଛ, ତମେ ଦେଖିଛ? ସିଲି ବି ଦେଖିନାହାନ୍ତି, ବହୁତ ସମୟ ଲାଗିବ, ମାନେ ବହୁତ ସମୟ ଲାଗିବ ବାଛିବା ପାଇଁ। ସିଲି ତାଙ୍କର ବାଛିବା ଆରମ୍ଭ କରିଦେଲେ, ସିଲି ତାଙ୍କର ବସିକି ବାଛିବେ, ମାନେ ଯେତେବେଳେ ଘର କାମ କରିବେ ସମୟ ମିଳିଲେ ଆସିକି ବସିକି ବାଛିବେ, ମାନେ ଏଠି ଟିକେ ସେଠି ଟିକେ, ମାନେ ଇଆଡ଼େ ଟିକେ ସିଆଡ଼େ ଟିକେ, ଏମିତି ହେଇକି ଶାଗ ବାଛିବେ। ଏତିକ ଶାଗ ବାଛିଲା ବେଳକୁ ନିହାତି ଘଣ୍ଟାଟେ ପରେ ଲାଗିବ, ଏତିକ ଶାଗ ବାଛିବ ଘଣ୍ଟାଟେ ପରେ ଲାଗିବ। ଆଉ ସିଲି ତାଙ୍କର ଧୀରେ ଧୀରେ ବାଛିବେ, ବାଛି ସାରିଲା ପରେ ଶାଗ ହବ, ପଖାଳ ଭାତରେ ଖିଆ ହବ, ପଖାଳ ଆଜି ଖିଆ ହବ, ପଖାଳ ହବନି ଆଉ ଗରମରେ ଖିଆ ହବ, ଆଜି ସୋମବାର ସାଙ୍ଗମାନେ ପଖାଳ ଖିଆ ହବନି, ଆଜି କ'ଣ ଖିଆ ହବ? ପଖାଳ ହେଇନି, ରୁଟି ଖାଇବ, ଖରାବେଳକୁ ଭାତରେ ଶାଗ ଖିଆ। ହଁ ସକାଳ ସମୟରେ ମାନେ ଯେଉଁ 10ଟା ବେଳେ ରୁଟି ଖିଆ ହବ, ଆଉ ଗାଧୁଆ ବେଳକୁ ଶାଗ ଖିଆ ହବ ଗରମ ଭାତରେ, ସେତେବେଳକୁ ବର୍ଷା ସରିଯାଇଥିବ, ମଝିରେ ଟାଇମ୍ ବହୁତ ଅଛି, ମାନେ ସମୟ ମିଳିବ ସିଲିଙ୍କୁ ବାଛିବା ପାଇଁ। ଆଉ ସିଲି ତାଙ୍କର ଧୀରେ ଧୀରେ ବାଛିବେ, ସିଲି ତାଙ୍କର ସାଙ୍ଗମାନେ ବାଛୁଥାନ୍ତୁ, ତାଙ୍କୁ କେତେ ସମୟ ଲାଗୁଛି କେଜାଣି, ତାଙ୍କର ମୁଁ ବାଛିବି, ଏଇଟା ବାଛିଲା ବେଳକୁ ଇଏ ହେଉଛି, ମୁଁ ଯଦି ବାଛିବି ତମେ କ'ଣ କରିବ?
ସାଙ୍ଗ ଦେଖ ସାଙ୍ଗ ହେଇ ବାଛିଦେ ନା ଟିକେ, ମାନେ ମୁଁ ବାଛିଦେଲେ ସିଏ ବର୍ଷାରୁ ଆରାମ ପାଇଯିବେ, ସେଇଥିପାଇଁ କହୁଛି ସାଙ୍ଗ ହେଇ ବାଛିଦେଲେ ଟିକେ ଶୀଘ୍ର ସରିଯିବ। ଆମେ ଚାରିଜଣ ବାଛିଲେ ବି ଅଧଘଣ୍ଟା ଲାଗିବ। ଧୀରେ ଧୀରେ ଶୋଇକି ଉଠିକି ବାଛୁ ଥା ନା କ'ଣ ସାଙ୍ଗମାନେ, ଆଉ ତମେ ବାଛି କରିବ ଆମେ ଆସି ଖାଇବୁ, ତମେ ତମର ବସିକି ଶୋଇକି ଉଠିକି ବାଛୁ ଥା। ସରୁ ହେଇଯା ଗୋଟେ।